दशम स्कंद गोपलीला अष्टाविंश अध्याय श्री शुकवाच। मने अत्यंत हर्षित कहती शुण नरनाथ, कृष्ण को करी अपराध इंद्र पाइले मने खेद। ए भाई मनर विषादे द्रोह जे कले पद्मपादे, अज्ञाने होइली मु भाई आउ संपद मोर काहीं। निश्चय होइला मरण काहारे पशिबी शरण, ଯାହାର ମହିମା ଅନନ୍ତ ହୃଦୟରେ ବସଇ ଜଗତ। ତାର ବୈରୀ ପଣେ ଥାଇ କେ ଅବା ଥିବ ଦେହ ବଇ, ବିବୁଦ୍ଧି କରି ବଇ ଆଜ ଭये କମ୍ପଇ ଦେବରାଜ। ସୁରଭି ଇନ୍ଦ୍ରପୁରେ ଥିଲା ଇନ୍ଦ୍ରର ରୋଦନ ଶୁଣିଲା, କହଇ ଇନ୍ଦ୍ର ମୁଖ ଚାହିଁ ରୋଦନ କରୁ କାହିଁ ପାଇଁ। ଏ କୃଷ୍ଣରେ କଲୁ ଅପରାଧ ଯାହାର ଦେଲା ଇନ୍ଦ୍ର ପଦ, ଅଜ୍ଞାନ ମତି ବୁଦ୍ଧି ବଳେ ଦ୍ରୋହ କଲୁ ଯେ ପାଦ ତଳେ। ମହିମା ନ ଜାଣୁ ତାହାର ଅଶେଷ ବ୍ରହ୍ମାଣ୍ଡ ଠାକୁର, ଦାସ ବତ୍ସଳ ପାଦ ଯୁଗେ ଶରଣ ପଶ ଯାଇ ବେଗେ। ତୋର ରକ୍ଷକ କେହି ନାହିଁ ଏହି ସଂସାରେ ଦେହ ବଇ, ଶୋକ ସଂହରି ଦେବରାଏ ଶରଣ ପଶ କୃଷ୍ଣ ପାଏ। ମୋହର ପଛେ ଥାଅ ତୁଇ କୃଷ୍ଣକୁ ଭେଟାଇବି ମୁଇଁ, ସ୍ତୁତି କରିବି ତୋହ ପାଇଁ ଯାହାର ନାମ ଭାବଗ୍ରାହୀ। ଚରଣେ ପଶିଲେ ଶରଣ ତୋଷ ହୋଇବେ ନାରାୟଣ, ଏମନ୍ତ କହି ଲୋକମାତ ଘେନି ଚଳିଲେ ସୁରନାଥ। ମିଳିଲେ ବୃନ୍ଦାବନେ ଯାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ, ଏ ଗୋରୁ ଚରାଉଥିଲେ ବନେ ଗୋପାଳ ମେଳେ ବେଣୁ ଶୋନେ। ଏ ଘୋର ଗହନେ ପଶିଗଲେ ଗୋପାଳ ପୁଏ ନ ଜାଣିଲେ, ଇନ୍ଦ୍ର ସୁରଭି ଅଛି ଜଇଁ ଜାଣିଲେ ପ୍ରଭୁ ଭାବଗ୍ରାହୀ। ମିଳିଲେ ସୁରଭିର ଲାଗେ ଇନ୍ଦ୍ର ହିଁ ଅଛି ପୃଷ୍ଠଭାଗେ, ଦେଖି ସୁରଭି ଶୁଦ୍ଧ ଚିତ୍ତେ ପ୍ରଣାମ କଲା ତା ପାଦ ଗତେ। ଏ ସ୍ତୁତି କରଇ କୃଷ୍ଣେ ଚାହିଁ କହଇ ଶିରେ କର ଦେଇ, ଭୋନାଥ ଶୁଣ ନର ହରି ଇନ୍ଦ୍ର ଯେ ତୋତେ ହେୟ କରି। ଘୋର ବରସାର ବିବାଦେ ଦ୍ରୋହ ଯେ କଲା ତୋର ପାଦେ, ସମ୍ପଦ ଦେଇ ଅଛୁ ତାରେ ଏବେ ଶରଣ ଗଲା ତୋରେ। ଲୁଚିଣ ଅଛି ମୋର ପଛେ ଭୋନାଥ ଦେଖିବା ପ୍ରତ୍ୟକ୍ଷେ, ଦେଖି ଚାହିଁଲେ କୃଷ୍ଣ ଧୀରେ ବାସବ ପଡ଼ିଲା ପୟରେ। ଭୟେ କମ୍ପଇ ତାର ଦେଇ ମୁଖରୁ ବାକ୍ୟ ନ ସ୍ଫୁରଇ, ପୁଣି ଉଠିଲା ଭୟ ଚିତ୍ତେ କର ଅଞ୍ଜଳି ଦେଇ ମାଥେ। ଶିର ନିବେଶି ପଦ୍ମପାଦେ କହଇ ଶୋକ ଗଦ ଗଦେ, ଭୋନାଥ ଆଦି ନିରଞ୍ଜନ ଜ୍ୟୋତି ପ୍ରକାଶେ ନିରଞ୍ଜନ। ମାୟା ମୋହିତ ଭବ ଜଳେ ତୋର ବିହାର ଯୋଗ ବଳେ, ଏ ଲୋଭର ମୂଳେ ଷଡ଼ ହରି ତୋର ମହିମା ଆବରି। ଶରୀର ବହୁ ନର ହରି ସାଧୁ ଜନକୁ ରକ୍ଷା କରି, ଏ ଦୁଷ୍ଟକୁ ଦଣ୍ଡିବାର ଆସେ ଭକ୍ତଙ୍କୁ ରଖୁ ତୁ ଆଶ୍ୱାସେ। ଭକ୍ତ ଲୋକଙ୍କର ପିୟର ତୁ ଦଣ୍ଡଧର ଦାମୋଦର, ତୋହର ସମ୍ପଦ ଆବରି ଯେ ଗର୍ବ କରଇ ମୁରାରି। ତାହାର ଗର୍ଭ ନାସିବାରେ ତୁ ଜାତ ହେଉ ଯେ ସଂସାରେ, ମୋହର ପ୍ରାୟ ଜ୍ଞାନ ହାରି ଯେ ତୋର ସମ୍ପଦ ଆବରି। ଏ ଦୁଷ୍ଟ ଦଳ ନ ଜାଣି ତୋତେ ଦେଖି ଡରନ୍ତି ଭୟ ଚିତ୍ତେ, ପୁଣି ଜପନ୍ତି ସାଧୁ ମତେ ଖଳନାଶନ ଦେଖି ତୋତେ। ଏବେ ମୁଁ କଲି ଅପରାଧ ଭୋନାଥ ରଖ ପଦ୍ମପାଦ, ଏ ଅପରାଧ କ୍ଷମା କର ଭୋନାଥ ଶରଣ ତୋର। ଅଜ୍ଞାନ ମତେ ଭୋଗ ପାଇ ଭୋଳ ହୋଇଲି ଭାବଗ୍ରାହୀ, ଏ ଭାରା ନିବାରେ ତୋର ଜାତ ତୋର ସଞ୍ଚିଲା ଜଗତ। ଅସୁର ବଳ ନାଶ କର ସାଧୁଙ୍କୁ ରଖ ଦାମୋଦର, ନମଇ ପରମ ମଙ୍ଗଳ ପରମାନନ୍ଦ ଆଦିମୂଳ। ନମଇ ବସୁଦେବ ସୁତ ଯାଦବ ବଂଶର ଦୈବତ, ସିଦ୍ଧ ମୂରତି ଦିବ୍ୟ ଜ୍ଞାନ ଇଚ୍ଛାରେ ହେଉ ନାନା ବର୍ଣ୍ଣ। ସକଳ ଜୀବ ଆଦି ପିତା ନମଇ କୈବଲ୍ୟ ଦାତା, ତୁ ଦେଲୁ ଇନ୍ଦ୍ର ପଦ ମତେ ଦ୍ରୋହ ଚିନ୍ତିଲି ପ୍ରଭୁ ତୋତେ। ଅଳ୍ପ ଲୋକ ମୁଁ ସ୍ୱଭାବେ ମତେ ରଖିଲୁ ଇନ୍ଦ୍ର ପଦେ, ମୁଁ ଛାର ନୁହଁ ଭାଜନ ତୁ କି ନ ଜାଣୁ ଭଗବାନ। ଅଳ୍ପ ଲୋକେ ସୁଖ ଦେଲେ ଆବରି ନ ପାରଇ ଭୋଲେ, ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଇନ୍ଦ୍ର ମୁଖ ଚାହିଁ। ମେଘ ଗମ୍ଭୀର ପ୍ରାୟ ବାଣୀ କହନ୍ତି ପ୍ରଭୁ ପଦ୍ମପାଣି, ଶୁଣ ହୋ ତ୍ରିଦଶର ନାଥ ତୋର ଦେଖିଲି ଦୁଷ୍ଟ ଚିତ୍ତ। ମୋର ସମ୍ପଦେ ଅନ୍ଧ ହୋଇ ମତେ ନ ଜାଣୁ ଗର୍ବ ବହି, ତୋତେ ଅଛଇ ମୋ ସଦୟେ ତେଣୁ ଯେ ଦେଖାଇଲି ଭୟେ। ଭାଙ୍ଗିଲି ତୋର ଯଜ୍ଞ କର୍ମ ତୁ ଯେ ହେଲୁ ମତି ଭ୍ରମ, ଛାଡ଼ିଲୁ ମୋର ପାଦ ଚିନ୍ତା ସମ୍ପଦେ ହୋଇଲୁ ଅଚେତା।
যে মতে সম্পদে অন্ধ হই সে অপরাধে দণ্ড পাই তাহারে হুই নির্দয়ে সম্পদ নাশই থকায়ে পুଣି ଜାଣଇ ଯେବେ ମୋରେ ନାମ ଜପଇ ହୃଦୟରେ ମୋହର ଭାବେ ଯେ ପଶଇ ଜନ୍ମ ମରଣ ତାର ନାହିଁ ଏବେ ତୁ ନିଜ ପୁରେ ଯାଅ ମୋହର ପାଦେ ଚିତ୍ତ ଦିଅ ମୋହର ଆଜ୍ଞା ଘେନି ଶିରେ ଗର୍ବ ନଥାଉ ତୋ ଶରୀରେ ଇନ୍ଦ୍ରକୁ ଦେଖି ତୋ ସଚିତ ସୁରଭିନମଇ ଅଚ୍ୟୁତ କ୍ଷଣ କ୍ଷଣକେ ନତ ହୋଇ ସ୍ତୁତି କରଇ କୃଷ୍ଣେ ଚାହିଁ हे कृष्ण तू परम जोगी विश्व संसारे विश्वभोगी तू आंब पालक गोपाल नमई प्रभु आदिमूल आंभर इंद्र अटु तुई तोठारे अन्य गति नाई सकल साधु जनकर तू नाथ शरण सोदर ए ब्रह्मार वचने मु तोते पूजिबी अभिषेक मते तू नाथ गुरुंकर इंद्र नाम मु देवई गोविंदम तक्षणे इंद्र चलीगला मेघमान कुहकारिला ऐरावत दिगपाले पारिजातक गंगा जले सुरभि क्षीर बरसिले गोविंद बोली नाम देले नारद आदि विद्याधर तुम्बर चरणे किंकर ए गीत विनोद नाना रंगे दुंदुमी वाद्य नाद संगे पुष्प बरसी स्तुति भणी सुंदर दिशई धरणी इंद्र सुरभि पय जले आनंद होइले सकले ए पृथ्वी क्षीर नीर पाई बरसा काल प्राय होई सरस होई मोहि रुए मधुर बरसे थकाए शस्य होइला अकलन मणिए उपजिले वन गोविंद नाम शुणी कन्ने हिंसा छाड़िले पशुगणे गोविंद आज्ञा घेनि शिरे देवे चलिले निजपुरे सुरभि गला तोष होई गोविंद पादे चित्त देई गोविंद नाम भेला करी हेले तरी भवबारी सुजने गोविंदर पादे चित्त को मजाओ आनंदे कहि दास जगन्नाथ गोविंद पादे देई चित्तम इति श्रीमद्भागवते महापुराणे परमहंस्यां संहितां 82 दशमस्कन्धे इंद्रस्तुति पठने नाम 28 अध्याय बोल आनंदे एक बार हरि हरि बोल।